ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ଆପଣମାନଙ୍କୁ ସରପଞ୍ଚ ଓ ନାୟବ ସରପଞ୍ଚଙ୍କ ସମେତ ଗ୍ରାମ ପଞ୍ଚାୟତର ସମସ୍ତ ସଦସ୍ୟ କେଉଁ କେଉଁ ଯୋଗ୍ୟତାର ଅଧିକାରୀ ହୋଇଥିବେ ଅଥବା ଯୋଗ୍ୟତାର ଅଧୀନ ହୋଇନଥିବେ, ସେସବୁ ବିଷୟରେ ମୁଁ ଆପଣମାନଙ୍କୁ ଆଜି କହିବି। ନମ୍ବର 1, ସେ ଭାରତର ନାଗରିକ ହୋଇଥିବେ। ନମ୍ବର 2, ତାଙ୍କୁ ଅତି କମରେ 21 ବର୍ଷ ହୋଇଥିବା ଦରକାର। ନମ୍ବର 3, ସମ୍ପୃକ୍ତ ୱାର୍ଡ଼ ବା ଗ୍ରାମର ଭୋଟର ତାଲିକାରେ ତାଙ୍କର ନାମ ଥିବ। ନମ୍ବର 4, ସେ ବେତନଭୋଗୀ ସରକାରୀ କର୍ମଚାରୀ ହୋଇନଥିବେ ଅଥବା ସରକାରୀ ଚାକିରିରୁ ବରଖାସ୍ତ ହୋଇନଥିବେ। ସେ ମଧ୍ୟ କୌଣସି ପଞ୍ଚାୟତ ସଂସ୍ଥାର କିମ୍ବା ସରକାରଙ୍କ କାର୍ଯ୍ୟରେ ନିମନ୍ତେ ହେଉଥିବା ଚୁକ୍ତିରେ ଆଗ୍ରହୀ ହେଉନଥିବେ। ନମ୍ବର 5, ତାଙ୍କର ଦୁଇଟିରୁ ଅଧିକ ସନ୍ତାନ ନଥିବେ। ନମ୍ବର 6, ସେ ବିକୃତ ମସ୍ତିଷ୍କ ହୋଇନଥିବେ। ନମ୍ବର 7, ସେ ଦେବାଳିଆ ହୋଇନଥିବେ। ନମ୍ବର 8, ସେ କୌଣସି ନିର୍ବାଚନ ମାମଲାରେ ଦଣ୍ଡିତ ହୋଇନଥିବେ କିମ୍ବା ରାଜ୍ୟ ବ୍ୟବସ୍ଥାପିକା ନିର୍ବାଚନ ନିମନ୍ତେ ଅଯୋଗ୍ୟ ଘୋଷିତ ହୋଇନଥିବେ। ନମ୍ବର 9, ସେ ମୂକ ବଧିର ହୋଇନଥିବେ ଓ ଯକ୍ଷ୍ମା କିମ୍ବା କୁଷ୍ଠ ରୋଗ ଦ୍ୱାରା ଆକ୍ରାନ୍ତ ହୋଇନଥିବେ। ନମ୍ବର 10, ତାଙ୍କର ଏକାଧିକ ଜୀବିତ ପତ୍ନୀ ବା ସ୍ୱାମୀ ନଥିବେ। ନମ୍ବର 11, ସେ ମନ୍ତ୍ରୀ, ଏମ୍ ଏଲ୍ ବା ଏମ୍ ପି ହୋଇନଥିବେ। ନମ୍ବର 12, ସେ ଗ୍ରାମ ପଞ୍ଚାୟତର ସମସ୍ତ ଦେୟ ଓ ସମବାୟ ସଂସ୍ଥାର ସଦସ୍ୟ ହିସାବରେ ସମସ୍ତ ଦେୟ ପରିଶୋଧ କରିଥିବେ। ନମ୍ବର 13, ତାଙ୍କର ନୈତିକ ବିଚ୍ୟୁତି ପାଇଁ ଅଦାଲତ ତାଙ୍କୁ ଅପରାଧୀ ବୋଲି ଘୋଷଣା କରିନଥିବ ଏବଂ ସେ 6 ମାସରୁ ଅଧିକ କାଳଦଣ୍ଡ ଭୋଗିନଥିବେ। ସେ ମଧ୍ୟ ରାଜ୍ୟ ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ କୌଣସି ଆଇନ ବଳରେ ଅଯୋଗ୍ୟ ଘୋଷିତ ହୋଇନଥିବେ। ନମ୍ବର 14, ସେ ଗ୍ରାମର ଜଣେ ମକଦ୍ଦମାଖୋର ବ୍ୟକ୍ତି ହୋଇନଥିବେ। ନମ୍ବର 15, ସେ ଜଣେ ସ୍କୁଲ ଶିକ୍ଷକ।